ପ୍ରସ୍ତୁତ କରୁଛୁ ହାଫ୍ ସୁଗାର। ଏହାର ପ୍ରତ୍ୟେକ ଦାନା ସମାନ ଓ ବହୁତ ମିଠା। ସାଧାରଣ ଚିନି ତୁଳନାରେ ଏହା ଅଧିକ ମିଠା ହୋଇଥିବାରୁ ଅଧା ପରିମାଣର ଚିନି ହିଁ ଯଥେଷ୍ଟ। ଖୁବ୍ କମ୍ କ୍ୟାଲୋରି ହୋଇଥିବାରୁ ଏଣିକି ଆପଣ ହୋଇଯିବେ ଫ୍ୟାଟ୍ ରୁ ଫିଟ୍। ଆଜି ହିଁ ଆପଣଙ୍କ ରୋଷେଇ ଘରର ଚିନି ବଦଳାନ୍ତୁ ହାଫ୍ ସୁଗାର ସହିତ। ହାଫ୍ ସୁଗାର, ୟୋର୍ ବେଟର ହାଫ୍ ଇନ୍ ୟୋର୍ ଲାଇଫ୍।